କଳା କୁ ବାଣ୍ଟିଛ କଳା ଠାକୁର ହେ କବି ଲେଖନି ମୁନରେ ସେଇ କଳା ପୁଣି ହସ କାନ୍ଦ ବଡ଼ା ଝରଇ ଝର ମରୁରେ। ସମସ୍ତଙ୍କୁ ସାଦର ନମସ୍କାର। ବାସ୍ତବିକ କବି ତା ଲେଖନି ମନରେ ଫୁଟାଇ ପାରେ ମର୍ତ୍ତରେ ସ୍ୱର୍ଗର ପାରିଜାତ ଫୁଲ, ଝରାଇ ପାରେ ଅଳକା ନନ୍ଦାର ସ୍ନିଗ୍ଧ ଜଳଧାରା, ଦିନରେ ସେ ଭରି ଦେଇପାରେ ସୁମଧୁର ସ୍ୱପ୍ନର ମାଦକତା, ବିରହ ମନରେ ଗୁନ୍ଥିପାରେ ପ୍ରେମର ମଧୁଗନ୍ଧା, ଥୁଣ୍ଟା ଗଛରେ ସେ ଭରି ଦେଇପାରେ ନୂତନ ପତ୍ରର ସମ୍ଭାର। ସେ କେତେବେଳେ କାହାକୁ କନ୍ଦାଏ ତ କେତେବେଳେ ସେ କାହାକୁ ହସାଏ, ସେ ନିଜେ ମଧ୍ୟ ଜାଣିପାରେନି। ତ ଏହିପରି କବିମାନଙ୍କୁ ନେଇ ଆଜିର ବ୍ୟତିକ୍ରାନ୍ତ ସାରସ୍ୱତ ଆସରର ପରିକଳ୍ପନା। ସେମାନଙ୍କର ବଳିଷ୍ଠ ଲେଖନୀ ଚାଳନା ବାସ୍ତବରେ ପ୍ରଣମ୍ୟ। ତେବେ ଆସନ୍ତୁ ନା ଘରେ ବସି ଏହାକୁ ମନ ଭରି ଉପଭୋଗ କରିବା। ଆଜିର କବିତା ଆସରକୁ ଅଳଙ୍କରଣ କରିବାକୁ ଆମନ୍ତ୍ରଣ କରୁଛି ସାରସ୍ୱତ ସାଧକ ଶ୍ରୀଯୁକ୍ତ ରଞ୍ଜନ କୁମାର ନନ୍ଦ ମହୋଦୟଙ୍କୁ। ଶ୍ରୀଯୁକ୍ତ ରଞ୍ଜନ କୁମାର ନନ୍ଦ। ତିମିର ବାବୁ, ବ୍ୟତିକ୍ରାନ୍ତ କବିତା ଆସରର ଦ୍ୱିତୀୟ ସଂସ୍କରଣକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତମ। ବାସ୍ତବରେ କରୋନା ରଚିଛି ଅନେକ ପରିବର୍ତ୍ତନ। ଯାହା ଦିନେ ଅସମ୍ଭବ ମନେ ହେଉଥିଲା ଆଜି ତାହା ହୋଇଛି ସମ୍ଭବ। ଘରେ ଘରେ ରାମାୟଣ ମହାଭାରତର ପୁନଃ ପ୍ରସାରଣ। ଭାବିଥିଲେ କି କେବେ ରାଜରାସ୍ତା ହେବ ସୁନସାନ, କଳକାରଖାନାର ଘର ଘର ନାଦ ହୋଇଯିବ ଉଭାନ। ପ୍ରବାସୀଟି କେବେ ହେବ ଗାଁ ମାଟି ମନସ୍କ। ଗାଁ ମଣିଷ ଗାଁ ମାଟିକୁ ସେ ଏତେ ଭଲ ପାଇବ। ଖାଲି ଭଲ ପାଉନାହିଁ, ମନେ ମନେ ଗାଇ ହେଉଛି, ଆସେ ଯଦି କେବେ ଅମରାବତୀରୁ ମୋ ପାଇଁ ଆମନ୍ତ୍ରଣ। ହାତ ଠାରି ଡାକେ ପାରିଜାତ ଫୁଲ ନନ୍ଦନ ଉପବନ। ଜହ୍ନ ଦିଏ ଯଦି ଚିଠି, ଯିବିନି କେବେ ଯିବି ନାହିଁ, ଛାଡ଼ିଏ ମଣିଷ ମାଟି। ଏମିତି ଭାବଧାରା ନେଇ ଆଜିର କବିତା ଆସରର ପ୍ରଥମ କବିତାକୁ ନେଇ ଆସୁଛନ୍ତି ବିଶିଷ୍ଟ ସାରସ୍ୱତ ସାଧକ ସାଗର କୁମାର ବେହେରା ଏବଂ ତାଙ୍କ କବିତାର ଶୀର୍ଷକ ମାଳିକା ବିଚାର। ଜହ୍ନ ରାତି ଚାହିଁ ତାରା ପୁଞ୍ଜେ, ଭାବୁଥିଲା ନିସ୍ତବ୍ଧ ନୀରବ ଆଲୋକ ନିକୁଞ୍ଜେ। ମାଳିକା ବଚନ ତାହା ହୋଇବ କି ସତ୍ୟ? ପ୍ରକୃତିର ତାଣ୍ଡବରେ ହୋଇଛି ଚକିତ। ନଥିଲା ଥିଲା କି କେତେ ଘଟଣା ଘଟଣ, ଏବେ ଅଛି ତାରାପୁଞ୍ଜେ ନିର୍ମିତ ନୟନ। କରୋନା ରଚିବ ତାର ତାଣ୍ଡବ ପ୍ରକାଶ, ମହାମାରୀ ଛାଡ଼ିଯିବ ହୋଇବ ଉଦୟ। ଆସ ଏକତ୍ରିତ ହେବା, ଈଶ୍ୱରଙ୍କୁ ସେବା କରିବା। ଏବେ ବି ଗରମ ଥିଲା, ଏବେ ବି ଗରମ ଅଛି, କିନ୍ତୁ ଭାବନା ଆୟୁଧ ବଦଳି ଯାଇଛି। ବିଶ୍ୱ ଉଷ୍ମାୟନର ପ୍ରଭାବରେ ଏବେ ଗରମ ସବୁଦିନ ଲାଗି ରହିଛି। ଜଙ୍ଗଲର ପଶୁ ବି ଜଙ୍ଗଲ ଛାଡ଼ି ଦେଇଛି। ପରିବର୍ତ୍ତିତ ଦୁନିଆରେ ସବୁକିଛିର ପରିବର୍ତ୍ତନ ଘଟିଛି। କବିତାର ଶୀର୍ଷକ ପରିବର୍ତ୍ତନକୁ ନେଇ ଆସୁଛନ୍ତି ଅଧ୍ୟାପକ ବିଜୟ ରାମ। परिवर्तन। अब पहले की तरह गर्मी कहां? गर्मी की छुट्टियों में गर्मी का मजा आता था। बाहर धूप और अंदर उमस सताता था। नानी के घर का सुराही का पानी, ठेले वाले की आइसक्रीम की कहानी। पहले की गर्मी का अलग था हिसाब, अब के गर्मी का एसी और कूलर है जवाब। गर्मी तो तब भी था, पंखा था हाथ में, रातों में बाहर ही सोता था बाबा के साथ में। विश्व उष्णता से प्रकृति ने दम तोड़ दिया है, उधर पेड़ों के कटने से हाथी ने जंगल छोड़ दिया है। अरे इंसानों, थोड़ा तो समझो इन बेजुबान की जज्बात को। प्रकृति तो है, प्रकृति ही तो है ये जाड़ा गर्मी बरसात। थोड़ा तो समझो इन बेजुबानों की जज्बात। गर्मी नहीं है पर बहुत गर्मी है यहाँ, अब
पहले की तरह गर्मी कहाँ। नमस्कार। परवर्ती कविता को नहीं आछंती सारस्वत साधक पतित पावनगिरी। कवितार शीर्षक खरा। कविंक भाषारे खरा केतेबेले रास्ता कड़र थुंटा गछटिए तो केतेबेले निरीह शिल्पीटिए, पुणी केतेबेले असहाय बाटईटिए, ଯେଉଁ ବାଟଇ ତାର ଭାଷାକୁ ହଜେଇ ଦେଇଛି ଶବ୍ଦବିହୀନ ସହରରେ, ଜଳବିହୀନ ମେଘରେ ଏବଂ ବୃକ୍ଷବିହୀନ ଜଙ୍ଗଲରେ। ମୋ କବିତାର ଶୀର୍ଷକ ହେଉଛି ଖରା। ଖରା ତୁମେ ନିଛାଟିଆ ରାସ୍ତା କଡ଼ର ଥୁଣ୍ଟା ଗଛଟିଏ, ଏକ ନିର୍ଜନ ରାତିର ଫୁଲ ଫୁଟା ମୁହୂର୍ତ୍ତରେ ଯିଏ ସିନ୍ଦୁରିତ କରିଦିଏ ଦିଗ ଦିଗନ୍ତ ଗୋଟେ ନୂଆ ଋତୁର ସ୍କେଚରେ। ଖରା ତୁମେ ଏ ପୃଥିବୀର ক্ষুধা ତୃଷ୍ଣାର ଅପହଞ୍ଚ ଇଲାକାରେ ନିରୀହ ସରଳତାର ଶିଳ୍ପୀଟିଏ, ଯାର ସାମାନ୍ୟ ଲୁହର ସ୍ପର୍ଶରେ ଜୀବନର କାନଭାସଟେ ବଦଳିଯାଏ ଧୂସର ଭୂଇଁକୁ ସବୁଜ କରିବାର ମଣିଷ ପଣିଆରେ। ଖରା ତୁମେ ବାଟୋଇଟିଏ, ଯାର ଗଳ୍ପ କବିତାର ଆସରା ଭିତରେ ନିରସ୍ତ ଓ ଅସହାୟ ହେବାକୁ ହୁଏ ମୁହୂର୍ତ୍ତଟିଏ ଶବ୍ଦଶୂନ୍ୟ ସହରରେ, ଜଳଶୂନ୍ୟ ମେଘରେ, ଗଛଶୂନ୍ୟ ବଣ ଭିତରେ। ଖରା ତୁମେ ବାଟୋଇଟିଏ, ଖରା ତୁମେ ବାଟୋଇଟିଏ, ଯାର ଗଳ୍ପ କବିତାର ଆସରା ଭିତରେ ନିରସ୍ତ ଓ ଅସହାୟ ହେବାକୁ ହୁଏ ମୁହୂର୍ତ୍ତଟିଏ ଶବ୍ଦଶୂନ୍ୟ ସହରରେ, ଜଳଶୂନ୍ୟ ମେଘରେ ଓ ଗଛଶୂନ୍ୟ ବଣ ଭିତରେ। ଖରା ତୁମେ ବାଟୋଇଟିଏ, ଖରା ତୁମେ ବାଟୋଇଟିଏ। ଜୀବନ ଋତୁ ପରି ବଦଳି ଚାଲିଛି। କାଳ ବୈଶାଖୀର ପ୍ରହାରରେ ବୃନ୍ତ ଛାଡ଼ି ପ୍ରିୟ କୁରେଇ ଫୁଲ ଚାଲି ଯାଇଛି। ଜୀବନରେ ଝଡ଼ ଓ ଭୂକମ୍ପ ଆସିଛି ଏଇ ବୈଶାଖରେ, ତଥାପି ସବୁଠୁ ଆପଣାର ମୋ ପ୍ରିୟ ବୈଶାଖ। ଏହି ଶୀର୍ଷକକୁ ନେଇ ଆସିଛନ୍ତି ଡକ୍ଟର ମିଲନ ମହାନ୍ତ ନିଜର ସ୍ୱରଚିତ କବିତାରେ। ଆସନ୍ତୁ ଶୁଣିବା ଡକ୍ଟର ମିଲନ ମହାନ୍ତଙ୍କୁ। ମୋ ପ୍ରିୟ ବୈଶାଖ। କାଳ ବୈଶାଖୀର ଝଡ଼ରେ ଆଜି ବଦଳି ଯାଇଛି ଗ୍ରୀଷ୍ମ, ମରୁରେ ଶୁଭୁଛି କଳ କଳ ଗୀତି ଝରଣାର, ସୁଅରେ ତାର ଭାସିଯାଏ ମହୁଡ଼ା କୁରେଇ ଫୁଲ କାହିଁ କେତେ ଦୂର। ବାରମ୍ବାର ଆଜି ଅଟକି ଯାଉଛି ହାତ, କରି ହେଉନାହିଁ ହ୍ୱାଟ୍ସଆପ୍ ଅବା ଜଣାଇ ହେଉନି ଅକ୍ଷୟ ତୃତୀୟା ଅଭିନନ୍ଦନ। ଆଜିକାଲି ଚାଷୀ ଘରର ପିଲା ବୋଲି ପରିଚୟ ଦେବାରେ ତୁମେ ଖୁସି ହେବ କି ନା ସନ୍ଦେହ। ଫୁଲ କି ଝରଣା ଉଡ଼ନ୍ତା ପ୍ରଜାପତିଙ୍କ ଚିତ୍ର ଆଙ୍କିବାରୁ ନିଜକୁ କରୁଛି ନିରସ୍ତ। ସେଥର ବୈଶାଖରେ ଯେମିତି ଦେଇପାରିଲିନି ତୁମକୁ ମୋ ବାହାଘର ନିମନ୍ତ୍ରଣ। 100 ଚିଠି ଦେବା ପରେ ତୁମେ ଯେଣୁ ନାଇଲ ଆଗ ବୈଶାଖରେ ଆଉ କାହା ନାଲି ପାଟ। ଏମିତି ଏ ଗ୍ରୀଷ୍ମ ବଡ଼ଇ ନିର୍ମମ, ବଡ଼ଇ ଦାରୁଣ, ଅନ୍ତରେ ତାର ବୈଶାଖୀ ଝଡ଼। ତଥାପି କେଜାଣି କାହିଁ ଭାରି ଭଲ ଲାଗେ ଭୋଗିବାକୁ ତାରେ ବାରମ୍ବାର, ଭାରି ଭଲ ଲାଗେ ଝୁରିବାକୁ ମୋ ପ୍ରିୟ ବୈଶାଖ ଗ୍ରୀଷ୍ମର ଦାବଦାହ। ଧନ୍ୟବାଦ। ବାସ୍ତବରେ ପ୍ରେମ ସବୁଜ ସୁନ୍ଦର ଶାଶ୍ୱତ ଏବଂ ମଧୁମୟ ମିଳନର ସ୍ତୁତି, ଭିନ୍ନ ରୂପେ ଭିନ୍ନ ସ୍ୱରେ ଦେଇଥାଏ ଶାନ୍ତି ଏବଂ ମୁକ୍ତି। ଏମିତି ଭାବଧାରାକୁ ନେଇ ଆସୁଛନ୍ତି ସାରସ୍ୱତ ସାଧକ ଅଧ୍ୟାପକ ମାନସ ରଞ୍ଜନ ପରିଡ଼ା। କବିତାର ଶୀର୍ଷକ ପ୍ରେମ ବିନା ମଣିଷ ଜୀବନ। ମୋ କବିତାର ଶୀର୍ଷକ ହେଉଛି ପ୍ରେମ ବିନା ମଣିଷ ଜୀବନ। ଏ କବିତାଟିକୁ ମୁଁ ବର୍ତ୍ତମାନ ଆବୃତ୍ତ କରୁଛି ଏବଂ ଆପଣଙ୍କୁ ଆଶା କରୁଛି ଭଲ ଲାଗିବ। ସତରେ ପ୍ରେମ ବିନା ମଣିଷ ଜୀବନ, ଜୀବନ ନୁହେଁ ସିଏ ମରୁଭୂମି ସମ, ଜୀବନ ନୁହେଁ ସିଏ ମରୁଭୂମି ସମ। ପ୍ରେମ କରେ ଜୀବନକୁ କେଡ଼େ ମଧୁମୟ, ପ୍ରେମ କରେ ଜୀବନକୁ କେଡ଼େ ମଧୁମୟ। ପ୍ରେମ ବିନା ଜୀବନଟା ବଡ଼ ଦୁର୍ବିସହ, ବଡ଼ ଦୁର୍ବିସହ। ପ୍ରେମ ଜ୍ୱରେ ଦୁଇ ମନ ଦୁଇ ହୃଦୟକୁ ଏକାକାର କରଇ ଦୁହିଁଙ୍କୁ, ସେଥିରୁ ସୃଷ୍ଟି ହୁଅନ୍ତି ଭାବି ବଂଶଧର। ସତରେ ବିଧାତା ତୁମ ସୃଷ୍ଟି କେତେ ଅପୂର୍ବ ସୁନ୍ଦର। ପିଲାବେଳେ ପିତାମାତା ପ୍ରେମ ଲାଗେ ଭାରି ଭଲ, ପିଲାବେଳେ ପିତାମାତା ପ୍ରେମ ଲାଗେ ଭାରି ଭଲ। ବଡ଼ ହେଲେ ପ୍ରଣୟିନୀ ପ୍ରେମ ମଧୁଠାରୁ ଆହୁରି ମଧୁର, ମଧୁଠାରୁ ଆହୁରି ମଧୁର। ସେ ମଧୁରତା ସୁଖଦ କରେ ଦାମ୍ପତ୍ୟ ଜୀବନ। ଦୁନିଆଟା ଲାଗେ ଭାରି ଭଲ, ଦୁନିଆଟା ଲାଗେ ଭାରି ଭଲ। ଆଉ ବୃଦ୍ଧ କାଳେ
भगवत प्रेम आणई चिरंतन शांति भगवत प्रेम रे बुड़िले निश्चित मृत्यु परे मिली जाए मुक्ति निश्चित मृत्यु परे मिली जाए मुक्ति। आज्ञा नमस्कार। कविंकर चेतनार कबाट को केही जणे डाकुची ठक ठक करी डाकुथुबा से एकांत आपणार चरित्रटी किए आसंतु जानिबा डॉक्टर दिगंबर गिरींकर स्वरचित कविता केही जणे एकांत आपणार माध्यम मो कवितार शीर्षक होची केही जणे एकांत आपणार। बेले बेले मो भितरु मते डाके केही जणे एकांत आपणार चेतनार कबाट ठक ठक करे कहे सार अछंती। मो निजको निजे प्रस्तुत करिबा पूर्वरु मो निरवतार अगणको धसई पसे ता आगरी मते निजको चिन्हाइबा दरकार पड़ेनी बोली तो मु होई जाई थाए मो जीवनर प्रतिबिंब गोटे छळ छळ उत्कंठित अनुराग स्वच्छ दर्पण। मोर साक्षात पूर्वरु आउचिते अपेक्षा मुहूर्त परे मुहूर्त मु देखे आउ एक रूप अंतसत्ता दुख अनसर घरे साक्षात ईश्वर। बेले बेले मु शुणे मो भितरु मते डाके केही जणे एकांत आपणार। तम छड़ा किए चिन्हे चिन्हे निजकु निज परी आउ चिन्हाई दिए ठीक तम परी नित्य नूतन अनुरूप प्रेम और श्रद्धा ना निज सह निजर दूरता तम छड़ा आउ किए। धन्यवाद नमस्कार। कथा देई जणे कथा रखी नाहांती फेरिबाकू कही फेरी नाहांती। श्रावण को पचारिले उत्तर मिलुनी फगुण को पचारिले किछि कहूनी। तथापि एबे भी उपहार पसरा धरी कवि जनक अपेक्षा एमिति भावधारार कविता को नहीं आसुछंती सारस्वत साधक तिमिरंजन पंडा तांको कवितारे एवं कवितार शीर्षक फेरिबाकू तुमे कथा देइथिलो फेरिबाकू तुमे कथा देइथिलो। नमस्कार। मो कवितार शीर्षक फेरिबाकू तुमे कथा देइथिलो। फेरिबाकू तुमे कथा देइथिलो आज भी फेरिलो नाही काहीकि केउठी केमिति रहिछ रहिगल काहा पाई रहिगल काहा पाई। सरगर तारा खोजी आनीदेवी रूपा जह्न सरगर तारा खोजी आनीदेवी रूपा जह्न मो जीवन आज तुम पाई प्रिया मानुनी अबुझा मन सेई मन नहीं अनाई रही कागे कहबी जाई फेरिबाकू तुमे कथा देइथिलो आज भी फेरिलो नाही आज भी फेरिलो नाही। खोजी बुले वनलता पहाड़े खोजी बुले दिन राति खोजी बुले वनलता पहाड़े खोजी बुले दिन राति श्रावण कहेनी फगुण गाएनी तम प्रीति भरा गीति सेई गीत गाई रही मु आजी भूली तो पारुनी मुही फेरिबाकू तुमे कथा देइथिलो आज भी फेरिलो नाही काहीकि केउठी केमिति रहिछ रहिगल काहा पाई फेरिबाकू तुमे कथा देइथिलो आज भी फेरिलो नाही आज भी फेरिलो नाही। धन्यवाद। दुई निया एंतुड़ी शालर निया एवं मशाणी चितार निया एहारी भितरे आबद्धे दुनिया एहारी भितरे कर्मचंचल हुए आम जीवन चितार निया सुचाई दिए मर्त मंडले देह बही देवता हेले हे मरई यह ही वास्तवता। एमिति एक भावधारा नहीं आसिचंती निज कवितारे विशिष्ट गीति कवि राधेश्याम पात्र महोदय। कवितार शीर्षक निज चिता आजी निजे मु देखुछि। जय जगन्नाथ। मोर कवितार शीर्षक है निज चिता आजी निजे मु देखुछि। निज चिता आजी निजे मु देखुछि जाउछि से जड़ी जड़ी सारा जीवनटा बीतीगला मोर अकारणे खेल खेली थकी केबे दिने पड़ी मु नथिली सोई मु नथिली केबे
ଚମକି ପଡ଼ି ମୁଁ ଅନାଇ ଦେଖିଲି ଡାକ ଦେଲା ଜଣେ ଯେବେ ମହିମଣ୍ଡଳରୁ ଯିବାକୁ ପଡ଼ିବ। ଯାଇଥିଲି ସତେ ବୋଲି ନିଜ ଚିତା ଆଜି ନିଜେ ମୁଁ ଦେଖୁଛି, ଯାଉଛି ସେ ଜଳି ଜଳି। ଜୁଇ ପରେ ଯେବେ ଶୋଇ ମୁଁ ପଡ଼ିଲି, ଜୁଇ ପରେ ଯେବେ ଶୋଇ ମୁଁ ପଡ଼ିଲି, ମନେ ପଡ଼ିଗଲା କଥା ସତେ ନା କ'ଣ? କାହାକୁ ସୁଖ ତ ଦେଇପାରିଲିନି, ଦେଇଛି ଖାଲି ମୁଁ ବ୍ୟଥା। ମନ କଥା ଯେତେ ଲୁଚାଇ ରଖିଲି, କହିଲିନି ମନ ଖୋଲି। ନିଜ ଚିତା ଆଜି ନିଜେ ମୁଁ ଦେଖୁଛି, ଯାଉଛି ସେ ଜଳି ଜଳି। ସାରା ଜୀବନଟା ବିତିଗଲା ମୋର ଅକାରଣେ ଖେଳ ଖେଳି, ଅକାରଣେ ଖେଳ ଖେଳି, ଅକାରଣେ ଖେଳ ଖେଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କବିତା ଆସରର ଶେଷ କବିତା ପାଠ କରିବା ପୂର୍ବରୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି। ତିମିର ବାବୁଙ୍କର ପ୍ରଚେଷ୍ଟା ଏବଂ ଆପଣମାନଙ୍କର ସମୟଦାନ ପୂର୍ବକ ଧୈର୍ଯ୍ୟର ସହିତ କବିତା ଗୁଡ଼ିକର ଶ୍ରବଣ ହିଁ ଏ କବିତା ଆସରର ସାର୍ଥକତା। ଆମେ ପୁଣି ଥରେ ତୃତୀୟ ସଂକଳନ ନେଇ ଆସିବୁ। ସେତେ ପର୍ଯ୍ୟନ୍ତ ଏ ସଂଯୋଜକ ରଞ୍ଜନ କୁମାର ନନ୍ଦଙ୍କୁ ଆପଣମାନେ ବିଦାୟ ଦିଅନ୍ତୁ। କିନ୍ତୁ ଭୁଲିବେନି ମୋର ଶେଷ କବିତା, ଯାହାର ଶୀର୍ଷକ କାହିଁକି କେଜାଣି ତୁମ କଥା ଆଜି ଭାରି ମନେ ପଡ଼ୁଅଛି। କାହିଁକି କେଜାଣି ତୁମ କଥା ଆଜି ଭାରି ମନେ ପଡ଼ୁଅଛି। ଏ କବିତାଟି ଟିକିଏ ଶୁଣିନେବେ। ନମସ୍କାର। ମୋ କବିତାର ଶୀର୍ଷକ କାହିଁକି କେଜାଣି ତୁମ କଥା ଆଜି ଭାରି ମନେ ପଡ଼ୁଅଛି। କାହିଁକି କେଜାଣି ତୁମ କଥା ଆଜି ଭାରି ମନେ ପଡ଼ୁଅଛି। କରୋନା ଯୁଦ୍ଧର ସୈନିକ ସାଜି ମୁଁ ବହୁ ଦୂରେ ରହିଅଛି। କାହିଁକି କେଜାଣି ତୁମ କଥା ଆଜି ଭାରି ମନେ ପଡ଼ୁଅଛି। ଜୀବନରେ ସୁଖ ନୀତି ମିଳୁଥିଲା, ତୁମେ ଥିଲ ଯେବେ ପାଶେ। ମୋ ମନ ହୃଦୟ ନାଚି ଉଠୁଥିଲା, କମଳ ହାତ ପରସେ। ଅମାନିଆ ମନ ବୁଝୁନି ତ ଜମା, ତୁମକୁ ଝୁରି ହେଉଛି। କାହିଁକି କେଜାଣି ତୁମ କଥା ଆଜି ଭାରି ମନେ ପଡ଼ୁଅଛି। ବିଶ୍ୱରେ ଆଜି ପ୍ରତି ପ୍ରାଣେ ଭୀତ, ମୃତ୍ୟୁ ବେଦନାର ତ୍ରାସେ। ମାନବ ଜାତି ବନ୍ଧନ ଆଜି ମୁଁ ତ ନାହିଁ ତୁମ ପାଶେ। ନିଜ ଦୁଃଖକୁ ତ ହୃଦୟ ଚାପି ଧରି ଆନର ଲୁହ ମୁଁ ପୋଛୁଛି। କାହିଁକି କେଜାଣି ତୁମ କଥା ଆଜି ଭାରି ମନେ ପଡ଼ୁଅଛି। କରୋନା ଯୁଦ୍ଧର ସୈନିକ ସାଜି ମୁଁ ବହୁ ଦୂରେ ରହିଅଛି, ବହୁ ଦୂରେ ରହିଅଛି।